ବର୍ଷା ଦିନ ଟିକିଲି ଜେଜେଙ୍କ ପାଖରେ ବସି ବର୍ଷା ଦେଖୁଥାଏ। ଜାଣିଛୁ ଟିକିଲି, ଆମ ପିଲାବେଳେ ଆମର ଚାଳ ଘର ଥିଲା। ବର୍ଷା ହେଲେ ଆମ ଘର ପିଣ୍ଡାରେ ବସି ଆମେ ବର୍ଷା ଦେଖୁ ଓ କାଗଜରେ ଡଙ୍ଗା ତିଆରି କରି ଆମେ ବର୍ଷା ପାଣିରେ ଭସାଉ। ଭାରି ମଜା ଲାଗୁଥିଲା। ଜେଜେ, କାଗଜରେ ଡଙ୍ଗା କେମିତି ତିଆରି ହୁଏ? ହଉ, ତୁ କାଗଜ ଆଣ, ମୁଁ ତତେ ଶିଖାଇ ଦେବି। ହଉ ଜେଜେ। ଜେଜେ, କାଗଜ ନିଅ। ଦେଖ ଟିକିଲି, ମୁଁ କିପରି କାଗଜ ଡଙ୍ଗା ତିଆରି କରୁଛି। ବର୍ଷା ଆପଣ ଏହିପରି ଭାବରେ ପିଲାକୁ କାଗଜ ଭାଙ୍ଗି ଡଙ୍ଗା, ରକେଟ ଇତ୍ୟାଦି ତିଆରି କରି ଦେଖାନ୍ତୁ ଓ ନିଜେ ତିଆରି କରିବା ପାଇଁ ପିଲାକୁ ଉତ୍ସାହିତ କରନ୍ତୁ। ପିଲାଟି ଏହି ଅଭ୍ୟାସ କାର୍ଯ୍ୟ କରୁଥିବା ସମୟରେ ଭିଡିଓ କରି ଆମକୁ ପଠାଇବାକୁ ଭୁଲିବେ ନାହିଁ।